पिला माने समस्तिंग मो चैनल को स्वागत मु आपनकर चिन्मय सर मु आज आपन मन पई ओडिया ग्रामर रो एक पूर्ण एक भलो सब्जेक्ट नै गासी छी चैप्टर रो नाम होची पिला माने संधि तणु वीडियो टिकु शेष पर्यंत देखंतु तार समस्त विवरणी आपन पाई परिवे पूरा कांसेप्ट डिटेल जो मैंने प्रथम थर पर मो चैनल को देखुंत चैनल को सब्सक्राइब करनी आप समस्त कॉम्पिटिटिव एग्जाम पर वीडियो पाइपर प्लेलिस्ट जाए चेक करूँ चलत पाने आज पढ़ा ओडिया वाक्यरण संधि जोटा कि निश्चित परीक्षा एक रु दुई मार्क क्वेश्चन आसे आपने देखिथे संधि कौन पे प्रथम बुझा संधि कौन मुझे गोटे आपको उदाहरण देखिए देखूँ हिमालय पर्वत भारत बर्षर उत्तर दिगरे अवस्थित ये लिखाई पे हिमालय सेमती एही पर्वत ब्रह्मश्री तथा देवश्री मानंकर तपस्या स्थली अटे एही ऋषि सकल सदाचार संपन्न अटंती सर्वदा जगदीश्वर चितारे निमग्न रही था गंगा नदी मध्य एही पर्वतरु निर्गत होई पिलामने एठी जो शब्द को मु अंडरलाइन कली आपण लक्ष्य करंतु ए शब्द रे कोन हेछि पिलामने सब हिमालय दुईटी एठी अक्षर आपण मन लक्ष्य करूँ जो बड़ बड़ अक्षर आपको देखली ये दुईटी शब्द मिसीजी गोटे हिमालय कौन है ना हिम युक्त आलय से भाला ब्रह्मश्री ब्रह्म युक्त ऋषि निर्गत नी युक्त गत ये आम देखिले जे प्रत्येक शब्द दुईटी लेखाए शब्दर मिलन गठित हो एटी लक्ष्य कले पूर्व शब्दर शेष वर्णटी देखु पूर्व जो शब्दर शेष वर्ण हिम ये शेष वर्ण किए अच्छे म पर शब्दर प्रथम वर्ण ये आ सांगे कौन है मिलन हो दुईट परस्पर सहित मिसी जा बुझेगा पे मैंने तेणु आम जब संधि कह संधि डेफिनेशन आपण कहीदेवी परस्पर सन्निहित पूर्व पदर शेष वर्ण ओ पर पदर प्रथम वर्णर मिलन को संधि कहा जाए पे प्रथम क्वेश्चन संधि क्या कहा जाए ना परस्पर सन्निहित पूर्व पदर शेष वर्ण जमी हिमालय मिला तार शेष पद ओके शेष वर्ण म एवं पर पदर जो आलय ओ आलय ये जो आ लगला ये वर्णर मिलनटा को पे संधि कहगला आमर ओडिया ग्रामारे ओडिया व्याकरण में संधि पे तीन प्रकार आम डिटेल्स पढ़ा पे बहुत क्वेश्चन मुझे ये कनसेप्ट आपको कहीदेवी तादर आप बहुत क्वेश्चन पाइबे स्वर संधि व्यंजन संधि विसर्ग संधि ये तीन टा जदि आप क्लीयर हो जाए निश्चित सब क्वेश्चन करेंगे प्रथम चलत पढ़ा स्वर संधि स्वर संधि कौन ता बाबद पढ़ा पे गोटे उदाहरण देखु ऋषि कम्बलासन बसी रवींद्र घर को जाऊँगी ये कम्बलासन कौन लगला कम्बल युक्त आसन रवींद्र रवि युक्त इंद्र ये पे दिखाई शब्दर शेष अक्षर आप देखु कम्बलासन जिते शेष वर्ण लरे कौन आसूची अ अर्थात ये असूच तेणु आसन प्रथम वर्ण हूँ आ तेणु ये अ आर मिलन घटी आ सृष्टि तेणु आ ध्वनिटी पूर्व वर्ण के संयुक्त होई कम्बलासनटा को आम संधि विच्छेद कले कम्बल युक्त आसन हो बुझेगा पे से स्वर संधि जी आप तार संज्ञा कह ते परस्पर सन्निहित पूर्व पदर शेष स्वरवर्ण सहित पर पदर प्रथम स्वरवर्णर मिलन को स्वर संधि कहा जाए पे चलतु आपण मानक डिटेल सब स्वर संधि बाबद जानवा पे प्रथम देखु अ अ मिसिले कौन हो पाने अ अ मिसिले आईजी केमी ये सब मन रखु यही क्वेश्चन देवयुक्त असुर देवासुर देखु आकार होगा श्वेत युक्त अंबर श्वेतांबर नील युक्त अचल नीलाचल देखु अ मिसिले आई नील ये लास्ट को अ आसूला तापर भी अ अच्छी दुटा स्वर संधि ये लगी नीलांचल ग्राम युक्त अंचल ग्रामांचल पे कहे सारे ग्रामर तो लास्ट को म अच्छी आप कहीं कौन पे ग्राम उच्चारण कले लास्ट को आवाज कौन आसूची अ ग्राम ध्वनि चेक करूँ तेणु अ अंचल भी कौन आसूची अ तेणु स्वर वर्ण कौच अ दुटा मिसिले आईजे तेणु ग्राम युक्त अंचल जो आप करेंगे से कौन हो ग्रामांचल बुझेगा पे मैंने नेक्स्ट देखु अस्तुक्त अंचल अचल अस्ताचल अस्तुक्त अचल अस्ताचल तापर पे अ मिशाण आ सी भी आईजी केमी सिंह युक्त आसन सिंहासन गुण युक्त आकर गुणाकार उच्च युक्त आसन
ଉଚ୍ଚାସନ। ପିଲାମାନେ ଏଠି ଦେଖନ୍ତୁ, ପୂର୍ବ ପଦରେ ଅ ର ଆବାଜ ରହୁଛି, ପରେ ଆର ଆବାଜ ରହୁଛି, ତେଣୁ ଅ ଆ ମିଶିଲେ ସନ୍ଧି ଯେତେବେଳେ ତିଆରି ହେଉଛି ଆ ହେଇଯାଉଛି। ବୁଝିଗଲା ପିଲାମାନେ? ନେକ୍ସଟ ଦେଖିବା ଆ ଆଉ ଅ ମିଶିଲେ କ'ଣ ହବ। ଚିତାଯୁକ୍ତ ଅନଳ, ଚିତା ନଳ, ଚିତା ଆକାର ଏଠି ଆସୁଛି, ଚିତା ଧ୍ୱନି କ'ଣ ଆସୁଛି ଆ ପ୍ଲସ୍ ଅନଳରେ ଅ, ଚିତା ନଳ। ସୁଧାଯୁକ୍ତ ଅଂଶୁ, ସୁଧାଂଶୁ, ବୁଝିଗଲା ପିଲାମାନେ। ଆଉ ସେଭଳିଆ ଆ ଯୁକ୍ତ ଆ ମିଶିଲେ ଆପଣଙ୍କର ସନ୍ଧି ବି ଆ ଆସିବ। ବିଦ୍ୟାଯୁକ୍ତ ଆଳୟ, ବିଦ୍ୟାଳୟ। ସୁଧାଯୁକ୍ତ ଆକର, ସୁଧାକର। ପିଲାମାନେ ଏଠି ବହୁତ ପିଲାମାନେ ଭୁଲ କରନ୍ତି, ସୁଧାଯୁକ୍ତ କର ଲେଖିଦେବେ, ସୁଧାକର ନାହିଁ ପିଲାମାନେ, ସୁଧାଯୁକ୍ତ ଆକର କଲେ ଯାଇକି ଆପଣ କ'ଣ ପାଇବେ, ସୁଧାକର। ତେଣୁ ଆମେ ଜାଣିଲେ ଯେ ଏଇଠୁ ଅ ବା ଆ ପରେ ଯେତେ ଦେଖିଲେ, ଅ ବା ଆ ପରେ ଯେତେବେଳେ ଅ ଲାଗୁ ବା ଆ ଥିଲେ, ଦୁହେଁ ମିଶି ସବୁବେଳେ ଆ ହିଁ ହେଉଛନ୍ତି, ହଁ ନା ନାହିଁ? ପିଲାମାନେ ଆପଣ ଏଠି ଲକ୍ଷ୍ୟ କରୁନାହାନ୍ତି, ସବୁଥିରେ ଆ ହେଇନାହାନ୍ତି, ଏଠି ଦୁଇଟା ଆ ମିଶିଲେ ଆ ହେଲା, ପୁଣି ଆପଣଙ୍କର ଏଠି ବି ଆ ହେଇଛି, ଏଇଟାକୁ ଲକ୍ଷ୍ୟ କରନ୍ତୁ, ଏଠି ବି ଆ ହେଲା ଆଉ ଏଠି ବି ଆ ହେଇଛି, ଅ ଆ ମିଶିଲେ ଆମେ ଜାଣିଲେ କ'ଣ ହେଲା ଆ। ତାପରେ ଯିବା ହର୍ଷଇ ପିଲାମାନେ, କ'ଣ ହବ ଯେମିତି, ଦୁଇଟା ହର୍ଷଇ ପିଲାମାନେ ସନ୍ଧିରେ ମିଶିଲେ ଦୀର୍ଘଇର ଆସିବ, କେମିତି, ଜତି ଯୁକ୍ତ ଇନ୍ଦ୍ର, ଜତି ତରେ ହର୍ଷଇକାର ଅଛି ପିଲାମାନେ ଲକ୍ଷ୍ୟ କରନ୍ତୁ, ଏଇଟା ତରେ ହର୍ଷଇକାର, ଜତି ଆବାଜ କରନ୍ତୁ, ତକୁ ଦେଖିବେ ନାହିଁ, ତରେ ଆପଣଙ୍କର କ'ଣ ଆସୁଛି ସେଇଟା ହେଲା ଧ୍ୱନି, ସ୍ୱରବର୍ଣ୍ଣ ଧ୍ୱନି ଆସୁଛି ଇ, ପ୍ଲସ୍ ଇନ୍ଦ୍ରରେ ବି ହର୍ଷେଇ ଅଛି, ତେଣୁ ଜତି ଦୁଇଟା ଇ ମିଶିକି ହେଇଗଲା ଜତିନ୍ଦ୍ର। ପରୀକ୍ଷାରେ ଏଇଟା ଅପସନରେ ଥିବ, ଆପଣମାନେ ଅପସନ ଦେଖିଲେ ସବୁ ସମାନ ଲାଗିବ, ଜ ତରେ ଦୀର୍ଘଇକାର ହେଇଯିବ। ଅତି ଯୁକ୍ତ ଇବ, ଅତିବ ତରେ ଦୀର୍ଘଇକାର, ସେଭଳିଆ ହର୍ଷେଇ ଦୀର୍ଘଇ ମିଶିଲେ ପିଲାମାନେ ସେଇ ଦୀର୍ଘଇ ହେଇଯାଉଛି। ପରିଯୁକ୍ତ ଇଶା, ପରୀକ୍ଷା, ଦେଖନ୍ତୁ ପରିଯୁକ୍ତ ଇକ୍ଷା, ଇକ୍ଷା ଦୀର୍ଘଇ। ମୁନି ଯୁକ୍ତ ଈଶ୍ୱର, ହର୍ଷେଇ ଦୀର୍ଘଇ ମିଶିକି ପିଲାମାନେ ମୁନିଶ୍ୱର, ଦୀର୍ଘଇ ହର୍ଷେଇ ମିଶିଲେ ବି ଦୀର୍ଘଇ ହେଇଯାଉଛି, କେମିତି, ମହିଯୁକ୍ତ ଇନ୍ଦ୍ର, ମହିନ୍ଦ୍ର, ସଚିଯୁକ୍ତ ଇନ୍ଦ୍ର, ସଚିନ୍ଦ୍ର, ଦୁଇଟା ଯାକ ଦୀର୍ଘଇ ମିଶିଲେ ବି ପିଲାମାନେ ଦୀର୍ଘଇର ସ୍ୱର ଦେବେ, କେମିତି, ମହିଯୁକ୍ତ ଈଶ୍ୱର, ମହିଶ୍ୱର, ଅବନିଯୁକ୍ତ ଈଶ, ଅବନିଶ, ଏଠି ବି ଅବନି ନରେ ଦୀର୍ଘଇକାର, ଈଶରେ ଷ୍ଟାର୍ଟିଂରୁ ଦୀର୍ଘଇ ଅଛି, ବୁଝିଗଲା? ତେଣୁ ଆମେମାନେ ପୂର୍ବରେ ଜାଣିଥିଲେ ଅ ବା ଆ ପରେ ଯଦି ଅ ବା ଆ ଲାଗୁଛି, ଦୁହେଁ ମିଶି ସବୁବେଳେ ଆ ହଉଥିଲେ, ଏବେ ଜାଣିଲେ ହର୍ଷେଇ ଦୀର୍ଘଇ ପରେ ହର୍ଷେଇ ଥାଉ ବା ଦୀର୍ଘଇ ଥାଉ, ଦୁହେଁ ମିଶି ସବୁବେଳେ ଦୀର୍ଘଇ ହୁଅନ୍ତି, ବୁଝିହେଲା ପିଲାମାନେ? ଭେରି ଗୁଡ୍, ଭଲ ଲାଗୁଛି। ଏଇଭଳି ଆପଣ ଯଦି ପଢ଼ିବେ ଗ୍ରାମାର କାହିଁକି ଭୁଲ ହବ ଆପଣମାନଙ୍କର, ଆପଣ ଖାଲି ପ୍ରଶ୍ନ ଉତ୍ତର ଦେଖନ୍ତୁନି, ଏଇଟା ହିଁ ପ୍ରଶ୍ନ ଉତ୍ତର, ଏଇଠି ତ ମୁଁ କେତେ ପ୍ରଶ୍ନ ଆପଣଙ୍କୁ ଜଣେଇଲିଣି। ତାପରେ ପିଲାମାନେ ହର୍ଷଉରେ ଦେଖିବା, ସ୍ୱରବର୍ଣ୍ଣ ମାନେ ଆମେ ସ୍ୱରବର୍ଣ୍ଣ ସବୁ ଦେଖିବା, ହର୍ଷଉ ଦୁଇଟା ହର୍ଷଉ ମିଶିଲେ ଦୀର୍ଘଇ ହବ। ସୁଯୁକ୍ତ ଉକ୍ତି, ସୁକ୍ତି ଦୀର୍ଘଉକାର ଲାଗିଛି, ସାଧୁଯୁକ୍ତ ଉଦ୍ୟମ, ସାଧୁଦ୍ୟମ, ସାଧୁଯୁକ୍ତ ଉପଦେଶ, ସାଧୁପଦେଶ, ଦୀର୍ଘଉ ହର୍ଷଉ ମିଶାଣ ଦୀର୍ଘଉ ଲାଗିଲେ ବଡ଼ ଦୀର୍ଘଉ ହେଇଯାଉଛି। ସିନ୍ଧୁଯୁକ୍ତ ଉର୍ମି, ସିନ୍ଧୁର୍ମି, ଲଘୁଯୁକ୍ତ ଉର୍ମି, ଲଘୁର୍ମି, ଦେଖୁଛନ୍ତି କେମିତି ହଉଛି ପିଲାମାନେ? ତାପରେ ପିଲାମାନେ ଦେଖନ୍ତୁ, ପ୍ରଥମେ ଦୀର୍ଘ ହଉ ତାପରେ ହର୍ଷ ହଉ, ସିଏ ବି ମିଶିଲେ ଦୀର୍ଘ ହୋଇ ଆସିବ। ଏବେ ଜାଣିଗଲେ ତ ବାଟଟା, ଫର୍ମୁଲାଟା, ଅ ଆ ମିଶିଲେ ସବୁବେଳେ ଆ ଆସୁଛି, ଯାହା ବି ହଉ ହର୍ଷ ହି ଦୀର୍ଘ ହି ଯେମିତି ବି ମିଶିଲେ ସବୁବେଳେ ଦୀର୍ଘ ହି ଆସୁଥିଲା, ହର୍ଷ ହଉ ଦୀର୍ଘ ହଉ ଯେମିତି ମିଶିଲେ ସବୁବେଳେ ଦୀର୍ଘ ହି ଆସୁଛି। ବଧୁଯୁକ୍ତ ଉକ୍ତି, ବଧୁକ୍ତି, ଭୂଯୁକ୍ତ ଉର୍ଦ୍ଧ, ବୃଦ୍ଧ, ଦେଖନ୍ତୁ ହଁ ନା ନାହିଁ? ତେଣୁ ଏଥିରୁ ଜଣାଗଲା ଯେ ଆପଣମାନେ ଜାଣିଲେ ହର୍ଷଉ ବା ଦୀର୍ଘ ଉପରେ ହର୍ଷଉ ବା ଦୀର୍ଘଉ ଯାହା ଥିଲେ ଦୁହେ ମିଶି ସବୁବେଳେ ଦୀର୍ଘଉ ହୁଅନ୍ତି, ହଁ ନା ନାହିଁ ପିଲାମାନେ? ଆମେ ଜାଣିଲେ ଦୀର୍ଘଉର ଆପଣ ଏମିତି ଦିଆଯାଏ ମାତ୍ରା, ହଁ ନା ନାହିଁ? ନେକ୍ସଟ ଏବେ ଯିବା ପିଲାମାନେ ଅରେ ଇ ମିଶିଲେ କ'ଣ ହବ। ପିଲାମାନେ ଇଏ ସବୁ ଇମ୍ପୋର୍ଟାଣ୍ଟ ଜିନିଷ, ପିଲାମାନେ ଅରେ ଇ ମିଶିଲେ ଏ ହେଇଯିବ। ଶୁଭଯୁକ୍ତ ଇଚ୍ଛା, ଶୁଭ, ଭ ଆବାଜ ଆସୁଛି ଅ, ପ୍ଲସ୍ ଇଚ୍ଛା ଇ, ତେଣୁ ଆପଣଙ୍କର ଶୁଭଯୁକ୍ତ ଇଚ୍ଛା ହେଇଗଲା ଆପଣମାନଙ୍କର ଶୁଭେଚ୍ଛା, ହଁ ନା ନାହିଁ? ସେଭଳିଆ ସୁରଯୁକ୍ତ ଇନ୍ଦ୍ର, ସୁରେନ୍ଦ୍ର, ସେଭଳିଆ ଅରେ ଦୀର୍ଘଇ ମିଶିଲେ ଏ ହେଇଯିବ, କେମିତି, ଗଣଯୁକ୍ତ ଇଶ, ଗଣେଶ, ଦେବଯୁକ୍ତ ଇଶ ଦୀର୍ଘଇ ଲାଗିଛି, ଦେବେଶ, ଆରେ ଇ ଲାଗିଲେ ବି ଏ ହବ, ତାମାନେ ଇଏ ସବୁ ପିଲାମାନେ ଏ ହଉଛି, ଦେଖନ୍ତୁ ଆରେ ଇ ମିଶିଲେ, ମହାଯୁକ୍ତ ଇନ୍ଦ୍ର, ମହେନ୍ଦ୍ର, ଯଥାଯୁକ୍ତ ଇଚ୍ଛା, ଯଥେଚ୍ଛା, ଆରେ ଦୀର୍ଘଇ ମିଶିଲେ ବି ଏ ହବ ପିଲାମାନେ,
ରମା ଆଗି ଆ ମାତ୍ରା ଆସୁଛି ପ୍ଲସ୍ ଦୀର୍ଘ ଇସ ରମା ଯୁକ୍ତ ଇସ ରମେଶ ଏଇଟା ବହୁତ ପରୀକ୍ଷାରେ ପିଲାମାନେ ପଢ଼େ ପିଲାମାନେ ହର୍ଷ ଇକାର ଦୀର୍ଘ ଇକାରରେ କନଫ୍ୟୁଜ୍ ହୁଅନ୍ତି ଯଦି ଆପଣ ଏଇଟା ମନେ ରଖିଥିବେ ଯେ ଆରେ ଦୀର୍ଘ ଇକାର ମିଶିଲେ ଏ ହୁଏ ତେଣୁ ରମା ଯୁକ୍ତ ଇସ ରମେଶ ମହାଯୁକ୍ତ ଈଶ୍ୱର ଦୀର୍ଘ ଇ ମହେଶ୍ୱର ତାମାନେ ଏଥିରୁ ଆମେ କ'ଣ ଜାଣିଲେ ନା ଅ ବା ଆ ପରେ ହର୍ଷଇ ଦୀର୍ଘ ଯାହା ଲାଗିଲେ ସବୁବେଳେ ମିଶିକି ଏ ହୁଅନ୍ତି କ'ଣ ହୁଅନ୍ତି ଏ କି ମାତ୍ରା ଏ କାରେ ଏମିତି ଦିଆଯାଏ ବୁଝିଗଲା ପିଲାମାନେ କ୍ଲିଅର ତାପରେ ପିଲାମାନେ ଅରେ ହର୍ଷଉ ମିଶିଲେ କ'ଣ ହବ ଇଏ ସବୁ ଓ ହବ ଅରେ ହର୍ଷଉ ମିଶିଲେ ଓ ଅରେ ଦୀର୍ଘଉ ମିଶିଲେ ବି ଓ ଆରେ ହର୍ଷଉ ମିଶିଲେ ଓ ଆରେ ଦୀର୍ଘଉ ମିଶିଲେ ବି ଓ କେମିତି ଉଦାହରଣ ଚାଲନ୍ତୁ ଦେଖିବା ଲମ୍ବଯୁକ୍ତ ଉଦର ଲମ୍ବୋଦର ପୁରୁଷଯୁକ୍ତ ଉତ୍ତମ ପୁରୁଷୋତ୍ତମ ନବଯୁକ୍ତ ଉଢା ନଭଡ଼ା ଯାହାକୁ ନବ ବିବାହିତା କୁହାଯାଏ ଚଳ ଯୁକ୍ତ ଉର୍ମି ଚଳର୍ମି ଦେଖ ପିଲାମାନେ ଓ ଓ କାରେ ହେଇଯାଉଛି ନା ଚ ଳୋ ଓ କି ଓର ମାତ୍ରା ପଳିଯାଉଛି ଆ ଯୁକ୍ତ ଉ ମହାଯୁକ୍ତ ଉଦ୍ଧଧି ମୋହଦଧି ଗଙ୍ଗା ଯୁକ୍ତ ଉଦକ ଗଙ୍ଗୋଦକ ଦେଖନ୍ତୁ ପିଲାମାନେ ଆ ଓ ହର୍ଷ ଉକାରେ ମିଶିଲେ ଓର ମାତ୍ରା ପଳେଇ ଆସୁଛି ସନ୍ଧି ଗୋଟେ ନିହାତି ଆପଣଙ୍କୁ ଜାଣିବା ଦରକାର ମହାଯୁକ୍ତ ଉର୍ମି ମୋହର୍ମି ହଁ ନା ନାହିଁ ପିଲାମାନେ ତେଣୁ ଏଠି ଆମେ ଜାଣିଲେ ଅ ବା ଆ ପରେ ହର୍ଷଉ ବା ଦୀର୍ଘ ଥିଲେ ଦୁହେଁ ମିଶି ସବୁବେଳେ ଓ ମାତ୍ରା ହୁଅନ୍ତି ଓ ମାତ୍ରା ଆପଣଙ୍କର ଏମିତି ଦିଆଯାଏ ଜାଣିଥିବେ ଏମିତି ଏଇଟା ଓ ମାତ୍ରା କୁହାଯାଏ ହଁ ନା ନାହିଁ ଭେରି ଗୁଡ୍ ଏମିତି ପଢ଼ନ୍ତୁ ପିଲାମାନେ ଡିଟେଲ୍ସ ଆପଣ ସବୁ କ୍ୱେଶ୍ଚନ୍ କରିକି ଆସିପାରିବେ ଅରେ ରୁ ମିଶିବେ ଅର୍ ଦେଖନ୍ତୁ ସପ୍ତଯୁକ୍ତ ଋଷି ସପ୍ତର୍ଷି ଦେବଯୁକ୍ତ ଋଷି ଦେବର୍ଷି ମୁଁ ଫାଷ୍ଟରୁ ପଢ଼େଇଥିଲି ଆପଣଙ୍କୁ ଉଦାହରଣରେ ଆରେ ରୁ ମିଶିଲେ ଅର୍ କେମିତି ହେଉଛି ରାଜା ଯୁକ୍ତ ଋଷି ରାଜର୍ଷି ମହାଯୁକ୍ତ ଋଷି ମହର୍ଷି ତାହେଲେ ଏଥିରୁ ଜଣାଗଲା ପିଲାମାନେ ଯଦି ଆପଣ ଅ ବା ଆ ପରେ ରୁ ଲଗାଉଛନ୍ତି ତାହେଲେ ଦୁହେଁ ମିଶି ଅର୍ ହୁଅନ୍ତି ଅର୍ ମାନେ ପିଲାମାନେ ରେପ୍ ଚିହ୍ନ ଅର୍ ରେପ୍ ଚିହ୍ନ ଦିଆଯାଉଛି ଆପଣମାନେ ଦେଖିଥିବେ ମହର୍ଷି ଦେବର୍ଷି ଦେଖେଇଲି ସେଭଳିଆ ଅରେ ପିଲାମାନେ ଏ ମିଶିଲେ ଅଇ ହେଇଯିବ କେମିତି ହିତଯୁକ୍ତ ଏସି ହିତେଇସି ଓଇକି ମାତ୍ରା ହିତେଇସି ଜନଯୁକ୍ତ ଏକ ଜୈନିକ ଜୈନିକ ସେଭଳିଆ ପିଲାମାନେ ଅରେ ଯେତେବେଳେ ଓଇ ମିଶାଇବେ ଔତୁଳ ପ୍ଲସ୍ ଐଶ୍ୱର୍ଯ୍ୟ ଔତୁଳେଶ୍ୱର୍ଯ୍ୟ ଔତୁଳେଇ ଓଇକି ମାତ୍ରା ଆରେ ଏ ମିଶିଲେ ପିଲାମାନେ ଓଇ ହେଇଯିବ ତଥା ଯୁକ୍ତ ଏବ ତଥେଇବ ଆରେ ଓଇ ମିଶିଲେ ମଧ୍ୟ ସେ ଓଇ ଆସିବ ମହାଯୁକ୍ତ ଐଶ୍ୱର୍ଯ୍ୟ ମହିଶ୍ଚର୍ଯ୍ୟ ଓଇ ମହିଶ୍ଚର୍ଯ୍ୟ ବୁଝିହେଉଛି ପିଲାମାନେ ଏଇଠୁ ଆମେ କ'ଣ ଜାଣିଲେ ଏଇ ସୂତ୍ରରୁ ଯେତେବେଳେ ଅ ବା ଆ ପରେ ଏ ବା ଓଇ ଥିଲେ ସବୁବେଳେ ମିଶିକି ସେମାନେ ଓଇ ହେଇଯାଆନ୍ତି ଓଇର ଆପଣଙ୍କୁ ଚିହ୍ନ ମୁଁ ଦେଖେଇ ଦେଇଛି ବୁଝିହେଲା ପିଲାମାନେ କ୍ଲିଅର ତାପରେ ଯିବା ଓ ସବୁ ସ୍ୱର ବର୍ଣ୍ଣରେ ଜାଣିବା ଓ ମିଶିଲେ କ'ଣ ହବ ସବୁବେଳେ ଓ ହଉ ଅ ବା ଆରେ ଓ ମିଶାନ୍ତୁ ବା ଓଉ ମିଶାନ୍ତୁ ସବୁବେଳେ ଓଉ ହିଁ ଆସିବ କେମିତି ଜଳ ଅ ଏଠି ଅର ଆବାଜ ଆଇଲା ପ୍ଲସ୍ ଅଘ ଜଳ ଘ କିନ୍ତୁ ପିଲାମାନେ ଏଇଠି ଗୋଟେ କ୍ୱେଶ୍ଚନ୍ ଟିକେ ବ୍ୟତିକ୍ରମ ଦେଖନ୍ତୁ ବିମ୍ବ ପ୍ଲସ୍ ଓଷ୍ଟ ବିମ୍ବୋଷ୍ଟ ଏଠି ଓ କି ମାତ୍ରା ହେଇଛି ଏଇଟାକୁ ଟିକେ ମନେ ରଖିଥିବେ କାଳେ ଏଇଟା ପରୀକ୍ଷାରେ ଆପଣଙ୍କର ଆସିପାରେ ବ୍ୟତିକ୍ରମ ଗୁଡ଼ାକ ବନଯୁକ୍ତ ଔଷଧି ବନୌଷଧି ମହାଯୁକ୍ତ ଓଜ ମହୋଜ ଓଉ କି ମାତ୍ରା ଆଉ କ'ଣ ପିଲାମାନେ ଆପଣମାନେ ହେଇପାରିବ ଆ ପ୍ଲସ୍ ଓ ମିଶାଇଲେ ମହାଯୁକ୍ତ ଔଷଧ ମହୌଷଧ ତେଣୁ ଆମେ ଏଇଠୁ ଜାଣିଲେ ଅ ବା ଆ ପରେ ଓ ବା ଓଉ ଥିଲେ ଦୁହେଁ ମିଶି ଓଉ ଉଚ୍ଚାରଣ ହୁଅନ୍ତି ବୁଝିହେଲା ପିଲେ ତାପରେ ଯିବା ହର୍ଷେଇ କାରରେ ଅ ମିଶିଲେ କ'ଣ ହବ ଏଇଟାକୁ ଇଓ ହେଇଯାଏ ହର୍ଷେଇ ପ୍ଲସ୍ ଅ ଇଓ କେମିତି ପ୍ରତିଯୁକ୍ତ ହ ପ୍ରତ୍ୟୟ ହ ଇରେ ଆ ମିଶିଲେ ଇଓରେ ଆ କାର ଇତିଯୁକ୍ତ ଆଦି ଇତ୍ୟାଦି ଦୀର୍ଘଇରେ ଅ ମିଶିଲେ ମଧ୍ୟ ଇଏ ହବ ସୂଚିଯୁକ୍ତ ଅଗ୍ର ସୂଚି ଅଗ୍ର ଅଭିଯୁକ୍ତ ଉଦୟ ଅଭ୍ୟୁଦୟ ଦୀର୍ଘଇରେ ହର୍ଷଉକାର ମାତ୍ରା ମିଶିଲା ପିଲାମାନେ ଆମେ ଏଇଠୁ ଜାଣିଲେ ହର୍ଷଇ ବା ଦୀର୍ଘଇ ପରେ ଯଦି ହର୍ଷଇକାର ବା ଦୀର୍ଘଇକାର ଆସୁଛି ଭିନ୍ନ ସ୍ୱର ବର୍ଣ୍ଣରେ ଥିଲେ ହର୍ଷଇ ଥାନ୍ତୁ ବା ଦୀର୍ଘଇ ସ୍ଥାନରେ କ'ଣ ହବ ସବୁବେଳେ ଇଅ ହବ କ'ଣ ହବ ଇଅ ସବୁବେଳେ ଏଇଟା ଆମେ ଜାଣିଲେ ତେଣୁ ଇଅ ପରବର୍ତ୍ତୀ ସ୍ୱରବର୍ଣ୍ଣ ମିଳିତ ହୋଇ ପୂର୍ବ ବର୍ଣ୍ଣରେ ଯୁକ୍ତ ହୁଅନ୍ତି ଯେମିତି ଆପଣ ଏଠି କଲେ ଅଭିଯୁକ୍ତ ଉଦୟ ଏଠି ଇଅ ଲାଗିଗଲା ଭରେ ଇଅ ମାତ୍ରା ଲାଗିକି ଅଭ୍ୟୁଦୟ ବୁଝିଗଲା ପିଲାମାନେ ଭଲ ଲାଗୁଛି ନିଶ୍ଚିତ ତାପରେ ଦେଖନ୍ତୁ ହର୍ଷଉରେ ଅ ଲାଗିଲେ ପିଲାମାନେ ଏଇଟା ଓରେ ବ ଫଳା ଓ
ଅନୁଯୁକ୍ତ ଅୟ ଅନ୍ୟୟ ଅନୁଯୁକ୍ତ ଏଷଣ ଅନ୍ୱେଷଣ ସୁଯୁକ୍ତ ଆଗତ ସ୍ୱାଗତ ବହୁଯୁକ୍ତ ଆଡ଼ମ୍ବର ବହାଡ଼ମ୍ବର ବଧୁଯୁକ୍ତ ଆଦି ବୋଧ୍ୱା ଆଦି ଇଏ ସବୁବେଳେ ପିଲାମାନେ ଓ ବ ବ ଉଚ୍ଚାରଣ ଆପଣମାନଙ୍କର ମିଳିବ। ବୁଝିଗଲା ପିଲାମାନେ? ଏଇଥର ଆପଣ ଜାଣିଲେ ଉ ହର୍ଷଉ ବା ଦୀର୍ଘ ଉପରେ ଯଦି ହର୍ଷଉ ଦୀର୍ଘ ଭିନ୍ନ ଭିନ୍ନ ଅନ୍ୟ ସ୍ୱର ବର୍ଣ୍ଣ ଥିଲେ ସବୁବେଳେ ବ ହେଇଯାଏ, ଉଅରେ ବ ଫଳା। ତାପରେ ପିଲାମାନେ ଦେଖନ୍ତୁ ଏ ରେ ଅ ମିଶିବ, ଅୟ କେମିତି ନେ ଯୁକ୍ତ ଅନ ନୟନ ନଈଯୁକ୍ତ ଏକ ନଈଯୁକ୍ତ ଅକ ନାୟକ ଗଈଯୁକ୍ତ ଅକ ଗାୟକ। କେବେ ବି ପିଲାମାନେ ଗାଁ ଯୁକ୍ତ ଅକ କରିବନି, ଗାୟକ ହେଲେ ଗଈଯୁକ୍ତ। ମାନେ ଏ ର ଆପଣଙ୍କର ମାତ୍ରା ଏଠି ଦେଖନ୍ତୁ ଓଇ, ଓଇ ମାତ୍ରାରେ ଆପଣଙ୍କର ତା ସାଙ୍ଗରେ କ'ଣ ରହୁଛି, ଓଇ ମାତ୍ରାରେ ଅକ ନଈଯୁକ୍ତ ଅକ ନାୟକ ଗଈଯୁକ୍ତ ଅକ ଗାୟକ। ବୁଝିହେଲା? ଆଉ ଯଦି ଏ ଥିବ ତାହେଲେ ନେ ଯୁକ୍ତ ଅନ ନୟନ। ବୁଝିହେଉଛି ପିଲାମାନେ? ଏଇଠୁ ଆମେ ଜାଣିଲେ ଏ ବା ଓଇ ପରେ ଅନ୍ୟ ସ୍ୱର ବର୍ଣ୍ଣ ଥିଲେ ସବୁବେଳେ ଓଇ ସ୍ଥାନରେ ଆୟ ହୁଏ, କ'ଣ ହୁଏ, ଆୟ। ଏବେ ଯିବା ପିଲାମାନେ ଓରେ ଅ ମିଶିଲେ ଅବ, ଭୋଯୁକ୍ତ ଅନ୍ ଭବନ, ପୁଅଯୁକ୍ତ ଅନ୍ ପବନ, ଔରେ ଉ ମିଶିଲେ ଆବୁ ହେଇଯାଉଛି, ଅବଯୁକ୍ତ ଉ ଆବୁ କେମିତି, ଭୌଯୁକ୍ତ ଉକ ଭାବୁକ। ତାମାନେ ଏଥିରୁ ଜଣାଗଲା ଓ ବା ଓ ପରେ ଅନ୍ୟ ସ୍ୱର ବର୍ଣ୍ଣ ଥିଲେ ଓ ସ୍ଥାନରେ ଅବ ଏବଂ ଓଉ ସ୍ଥାନରେ ଆବ ହୁଏ, ଏଇ ଅବ ଆବ ସହିତ ପରବର୍ତ୍ତୀ ସ୍ୱରଯୁକ୍ତ ହୁଏ, ହଁ ନା ନାହିଁ? ଆମେ ଉଦାହରଣ ଦେଖିଲେ ଭୌଯୁକ୍ତ ଉକ ହେଇଗଲା ଭାବୁକ, ସେଇଭଳିଆ ପୁଅଯୁକ୍ତ ଅନ ପବନ। ବୁଝିହେଲା? ଇଏ ଥିଲା ଆପଣମାନଙ୍କର ଯେତେକ ସ୍ୱର ସନ୍ଧି ଆପଣମାନଙ୍କୁ ଦେଖେଇଲି। ପିଲାମାନେ ଏବେ ପଢ଼ିବା ବ୍ୟଞ୍ଜନ ସନ୍ଧି। ବ୍ୟଞ୍ଜନ ସନ୍ଧି କ'ଣ ପିଲାମାନେ, ପରସ୍ପର ସନ୍ନିହିତ ପୂର୍ବପ୍ରଦର ଶେଷ ବ୍ୟଞ୍ଜନ ସହିତ ପରପ୍ରଦର ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ ବା ସ୍ୱର ବର୍ଣ୍ଣର ମିଳନକୁ ବ୍ୟଞ୍ଜନ ସନ୍ଧି କୁହନ୍ତି। ତାମାନେ ପ୍ରଥମ ପଦରେ ଶେଷ ପଦ ଯେଉଁ ସେଇଟା ବ୍ୟଞ୍ଜନ ହେଇଥିବ, ତାପରେ ସେଇଟା ସ୍ୱର ହେଇଥିବ, ଦ୍ୱିତୀୟ ଯେଉଁଟା ଥିବ ତାର ପ୍ରଥମ ପରପ୍ରଦର ପ୍ରଥମ ବ୍ୟଞ୍ଜନ ହେଇଥାଉ ବା ସ୍ୱର ବନେଇଥାଉ, ତାଙ୍କ ମିଳନକୁ ବ୍ୟଞ୍ଜନ ସନ୍ଧି କୁହାଯାଏ। ଚାଲନ୍ତୁ କିଛି ଜାଣିବା। ଦିକ୍ ଯୁକ୍ତ ଅନ୍ତ ଦିଗନ୍ତ, ଉତ୍ଯୁକ୍ତ ଯାପନ ଉଦ୍ଯାପନ, ଦିକ୍ ଯୁକ୍ତ ଗଜ ଦିଗଜ, ଉତ୍ଯୁକ୍ତ ଘାଟନ ଉଦ୍ଘାଟନ, ବାକ୍ ଯୁକ୍ତ ଇସ ବାଗିସ, ଣିଚ୍ ଯୁକ୍ତ ଅନ୍ତ ଣିଜନ୍ତ, ଦିକ୍ ଯୁକ୍ତ ବଳୟ ଦିଗ୍ବଳୟ। ଏଇଟା ପିଲାମାନେ ବହୁତ ଭୁଲ କରନ୍ତି, ଦିକ୍ କରେ ହଳନ୍ତ ରହିବ, ସେଭଳିଆ ଜୟତ ଯୁକ୍ତ ରଥ ଜୟଦଥ। ତାମାନେ ଏଇଠୁ ଜାଣିଲେ ବ୍ୟଞ୍ଜନ ବର୍ଣ୍ଣ ପରେ ସ୍ୱର ବର୍ଣ୍ଣ ବର୍ଗର ତୃତୀୟ ଚତୁର୍ଥ ବର୍ଣ୍ଣ କିମ୍ବା ଜ ର ଳ ବ ହ ଥିଲେ ପୂର୍ବ ପଦର ଶେଷରେ ଥିବା ପ୍ରତିବର୍ଗର ପ୍ରଥମ ବର୍ଣ୍ଣ ସ୍ଥାନରେ ସେହି ବର୍ଗର ତୃତୀୟ ବର୍ଣ୍ଣ ହୁଏ। ଏଇଟା ଉଦାହରଣ ଆପଣ ଦେଖିଲେ। ତାହେଲେ ଏହି ସୂତ୍ରରେ ଆମେ ଏଠି କରିପାରିବା ବାଗଡ଼ାମ୍ବର ଉଦ୍ବେଗ ସଦ୍ବଚନ ଭବଦୀୟ ସଦାନନ୍ଦ ଆଦି ଶବ୍ଦ ଗୁଡ଼ିକ ମଧ୍ୟ ଗଢ଼ା ଯାଇପାରିବ। ବୁଝିହେଲା? ତାପରେ ପିଲାମାନେ ଆସୁଛି ଏଇଠି କିଛି ଦେଖନ୍ତୁ, ତ ବା ଦ ପରେ, ତ ବା ଦ ପରେ ଚ ଛ ଥିଲେ ସେ ଜାଗାରେ କ'ଣ ହୁଏ, ତା ପରବନି ସାଙ୍ଗରେ କେମିତି ଯୋଡ଼ି ହୁଏ, ଚଳତ ଯୁକ୍ତ ଚିତ୍ର କ'ଣ ହେଇଗଲା, ଚଳଚିତ୍ର। ଏଇ ଯେଉଁ ଚଳତରେ ପିଲାମାନେ ଏଇଠି କ'ଣ ହେଲା ନା, ତ ଚ ଇ ତା ସାଙ୍ଗରେ ଦ୍ୱିତୀୟ ଚ ଯେଉଁ ଲାଗିଛି ଦୁଇଟା ଚ ପ୍ଲସ୍ ଇ ମିଶିକି ହେଇଗଲା ଆପଣଙ୍କର ଦ୍ୱିତୀୟ ଚ। ଉତ୍ଯୁକ୍ତ ଚାରଣ ଉଚ୍ଚାରଣ, ଉତ୍ଯୁକ୍ତ ଛନ୍ନ ଏଇଟା ହେଲା ଉଚ୍ଛନ, ଦ୍ୱିତୀୟ ଛ ହେଇଛି, ହଁ ନା ନାହିଁ? ଉତ୍ଯୁକ୍ତ ଛେଦ ଉଚ୍ଛେଦ, ବିପଦ ଯୁକ୍ତ ଚୟ ବିପଚୟ, ତତ୍ ଯୁକ୍ତ ଛବି ତଚ୍ଛବି। ପିଲାମାନେ ଏଇଠୁ ଜାଣିଗଲେ ଯଦି ତ ବା ଦ ପରେ ଚ ବା ଛ ଥିଲେ ତ ଆଉ ଦ ସ୍ଥାନରେ ଚ ହବ, ଆଉ ଏଇ ଚ ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତି ହୁଏ। ବୁଝିହେଲା ପିଲାମାନେ? କ୍ଲିଅର? ନେକ୍ସଟ। ଭଲ ଲାଗୁଛି ପିଲାମାନେ? ଏମିତି ପଢ଼ିଲେ ଆପଣଙ୍କର କୌଣସି ଆପଣ କ୍ୱେଶ୍ଚେନ୍ ଛାଡ଼ିକି ଆସିବେନି, ପୁରା କ୍ଲିଅର ରଖନ୍ତୁ। ତାପରେ ଦେଖନ୍ତୁ ଏଠି କିଛି ଆଉ କିଛି ବ୍ୟଞ୍ଜନ ସେମିତି ପଢ଼ିବା, ଉତ୍ଯୁକ୍ତ ଜଳ ଉଜ୍ଜଳ। ପିଲାମାନେ ଏଠି ଜରେ ଦେଖନ୍ତୁ ଆଉ ଗୋଟେ ଜ ଲେଖା ହେଇଛି ଉଜ୍ଜଳ, ଜଗତ ଯୁକ୍ତ ଜନନୀ ଜଗତ ଜନନୀ ଜଗଜନନୀ, ଜ ଜ ମିଶିକି ପିଲାମାନେ କେମିତି ହେଇଛି ଏଠି ଲକ୍ଷ୍ୟ କରନ୍ତୁ। ବିପଦ ଯୁକ୍ତ ଜନକ ବିପଜ୍ଜନକ, ଆଉ ଦ ରହୁନି ପିଲାମାନେ, ଦ ଜ ମିଶିକି ଆପଣ ବିପଜ୍ଜନକ, ବୃହତ ଝଟିକା ବୃହଜ ଝଟିକା, ବିପଦ ଝଟିକା ବିପଦ ବିପଦ ପ୍ଲସ୍ ଝଟିକା କ'ଣ ହେଲା, ବିପଦ ଝଟିକା। ତେଣୁ ଏଇ ତ ବା ଦ ପରେ ଯେତେବେଳେ ଜ ବା ଝ ଥିଲେ ସେଇ ତ ଦ ସ୍ଥାନରେ ପିଲାମାନେ କ'ଣ ହେଇପାରିବ ନା, ଜ ହୁଏ, ଜରେ ହଳନ୍ତ ହବ।
ଏଇ ଜର ଯେଉଁ ହଳନ୍ତଟା ହେଲା ଏଇଟା ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ ହୁଏ, ବୁଝିହେଲା ପିଲାମାନେ? ନେକ୍ସଟ ଯିବା ଉତ୍ ଯୁକ୍ତ ଡିନ ଉଡ଼ିନ, ତଟ ଯୁକ୍ତ ଡିଣ୍ଡିମ ଟଡ, ଏଇଠି ଲକ୍ଷ୍ୟ କରନ୍ତୁ ପିଲାମାନେ, ଏଇଟା ଗୋଟେ ବଢ଼ିଆ, ତଦ ଯୁକ୍ତ ଡିଣ୍ଡିମ କ'ଣ ହେଇଗଲା, ତଡିଣ୍ଡିମ, ଡରେ ଡ ଲାଗିଛି, ବୁଝି ହଉଛି? ତା ମାନେ ତ ବା ଦ ପରେ ଡ ଥିଲେ ତ ବା ଦ ସ୍ଥାନରେ ଡ ଆସିବ, ତେଣୁ ଡ ପରବର୍ତ୍ତୀ ଯାହା ଥିବ ତେଣୁ ଆପଣ ଲଗେଇବେ। ଏଇଠି ଦେଖନ୍ତୁ ତ ପରେ ଦ ଥିଲା ତେଣୁ ତା ସ୍ଥାନରେ ଡ ପଳେଇ ଆସିଲା, ତ ଦ ଜାଗାରେ ଏଇ ଯେଉଁ ମିଶିଥିଲା ଦ ଆଉ ଡ ତା ସାଙ୍ଗରେ ଡ ଆସିଲା, ତଦିଣ୍ଡିମ ହେଇଗଲା। ଓକେ, ସେଭଳିଆ ଉତ୍ ଯୁକ୍ତ ଡିନ ଉଡ଼ିନ। ତାପରେ ଦେଖନ୍ତୁ ପିଲାମାନେ ଉତ୍ ଯୁକ୍ତ ହାର ଉଦ୍ଧାର, ଉତ୍ ଯୁକ୍ତ ହାର କଲେ ଉଦ୍ଧାର, ଧ ହେଇଯାଉଛି। ତା ମାନେ ତ ଆଉ ଦ ପରେ ପିଲାମାନେ ହ ମିଶିଲେ ସେ ଦ୍ୱିତୀୟ ଧ ହେଇଯାଉଛି। ତତ୍ ଯୁକ୍ତ ହିଦ ତତ୍ ଯୁକ୍ତ ହିତ ତଧି ଦ, ଉତ୍ ଯୁକ୍ତ ହତ ଉଦ୍ଧତ। ତା ମାନେ ଏଠୁ କ'ଣ ଜାଣିଲେ, ତ ବା ଦ ପରେ ଯେତେବେଳେ ହ ଥିଲେ ଦୁହେଁ ମିଶି ଦ୍ୱିତୀୟ ଧ ହେଇଯାଆନ୍ତି। ଏଇ ଦେଖନ୍ତୁ ତ ପରେ ହ ଥିଲା ଦ ପରେ ହ ଥିଲା, ଏମାନେ ମିଶିକି ତଦ୍ଧିତ ଉଦ୍ଦେତ ଏମିତି ହେଇଗଲେ। ସେଭଳିଆ ପିଲାମାନେ ତ ବା ଦ ପରେ ଲ ଥିଲେ ଉତ୍ ଯୁକ୍ତ ଲେଖ, ସେ ତ ଦ ସ୍ଥାନରେ ଲ ହେଇଯାଏ, ଉତ୍ ଯୁକ୍ତ ଲେଖ ଉଲ୍ଲେଖ ଦ୍ୱିତୀୟ ଲ ହେଇଗଲା। ତତ୍ ଯୁକ୍ତ ଲକ୍ଷଣ ତଲକ୍ଷଣ, ତ ପରେ ପିଲାମାନେ କହିବାର କଥା ତ ପରେ ଯଦି ଆପଣ ଲ ପାଉଛନ୍ତି ତାହେଲେ ତାକୁ କ'ଣ କରିପାରିବେ, ସେ ତ ଲ ମିଶିକି ଲରେ ହଳନ୍ତ ବା ଦୁଇଟା ଲ ହେଇଯାଏ, ଆପଣଙ୍କର ଲରେ ହଳନ୍ତ ବା ଦୁଇଟା ଲ କରିପାରିବେ। ଓକେ, ବୁଝି ହେଉଛି? ଏଇଭଳିଆ ପିଲାମାନେ ଉତ୍ ଯୁକ୍ତ ଶୃଙ୍ଖଳ ଉଚ୍ଛୃଙ୍ଖଳ, ଉତ୍ ଯୁକ୍ତ ଶ୍ୱାସ ଉଚ୍ଛ୍ୱାସ, ବିପଦ ଯୁକ୍ତ ଶଙ୍କା ବିପଦ ଶଙ୍କା, ଏହାର ଅର୍ଥ ହେଲା ତ ବା ଦ ପରେ ତାଲବେଶ ଥିଲେ ସେ ତ ଦ ସ୍ଥାନରେ ଚ ହୁଏ ଆଉ ସ ସ୍ଥାନରେ ଛ ହୁଏ। ଦେଖନ୍ତୁ ଏଠି ଉତ୍ ଯୁକ୍ତ ଶ୍ୱାସ, ଏଠି ସ ତାଲବେଶ ଥିଲା ତେଣୁ ଉଚ୍ଛ୍ୱାସ, ଆଉ ଯେଉଁଠି ତ ପରେ ତାଲବେଶ ଅଛି ଏଇଠି ଦେଖନ୍ତୁ ଉତ୍ ଯୁକ୍ତ ଶୃଙ୍ଖଳ ଉଚ୍ଛୃଙ୍ଖଳ, ବିପଦ ଦ ପରେ ତାଲବେଶ ଥିଲେ ସେଇଟା ହେଇଯିବ ଛ ବିପଦ ଛଙ୍କା, ବୁଝିହେଲା ପିଲାମାନେ? ବୁଝି ହେଉଛି ପୁରା? ଏଇଟା ଆମେ କେଉଁ ସନ୍ଧି ବର୍ତ୍ତମାନ ପଢ଼ୁଛନ୍ତି, ବ୍ୟଞ୍ଜନ ବର୍ଣ୍ଣ, ଯାହାକୁ ଆପଣ ବ୍ୟଞ୍ଜନ ସନ୍ଧି ବୋଲି କହୁଛନ୍ତି। ଜଗତ ଯୁକ୍ତ ନାଥ ଜଗନ୍ନାଥ, ପିଲାମାନେ ଏହାର ସୂତ୍ର ହେଉଛି ଯଦି ପରପ୍ରଦର ପ୍ରଥମ ବର୍ଣ୍ଣ ନ ବା ମ ହୋଇଥିଲେ ପୂର୍ବପ୍ରଦର ଶେଷ ବର୍ଣ୍ଣରେ ଯେଉଁ ବର୍ଗର ହୋଇଥାଏ ତା ସ୍ଥାନର ସେଇ ବର୍ଗର ପଞ୍ଚମ ବର୍ଣ୍ଣ ହୁଏ ଓ ତା ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତି ହୁଏ। ପିଲାମାନେ ଏଇଠି ମୋ ନାଁଟା ବି ଅଛି, ଆପଣ ଦେଖେଇ ଦେଇଥାନ୍ତୁ, ଭାରି ଖୁସିର କଥା। ଚିତ୍ ଯୁକ୍ତ ମୟ ଚିନ୍ମୟ, ଜଗତ ଯୁକ୍ତ ମୋହନ ଜଗନ୍ମୋହନ, ମୃତ୍ୟୁ ଯୁକ୍ତ ମୟ ମୃଣୟ, ବାକ୍ ଯୁକ୍ତ ମୟ କ'ଣ ହେଇଛି ଏଇଟା ବାୟମୟ। ଏଠି ଉଚ୍ଚାରଣଟା କେମିତି ହେଲା ଜାଣିପାରୁଛନ୍ତି, ହଳନ୍ତ ଲାଗିଲା, ବୁଝିହେଲା ପିଲାମାନେ? ଏଇ ଯେଉଁ ସନ୍ଧି ବିଚାରଟା ନିଶ୍ଚିତ ଏଇ ଯେତିକି କହିଲେଣି ଏହା ଭିତରୁ ତ ଆପଣ ନିଶ୍ଚିତ ପରୀକ୍ଷାରେ ପାଇବେ। ଏଇ ସନ୍ଧିକୁ ସବୁ ଜାଣିବା ଦରକାର, କେମିତି ହେଉଛି ତାର ଫର୍ମୁଲାଟା କ'ଣ, ସେଇଟାକୁ ମନେ ରଖିଲେ ଆପଣ କରିପାରିବେ। ଏଇଠି ମନେ ରହିଲା ପିଲାମାନେ ତ ଆଉ ନରେ ମୁଁ ଯେତେବେଳେ ବୁଝେଇଲି, ଏଇଠି ଦେଖନ୍ତୁ ତ ନ ମିଶିକି ଦ୍ୱିତୀୟ ନ ଜଗତ, ତ ନ ମିଶିକି ଜଗନ୍ନାଥ, କ ମ ମିଶିକି କେମିତି ହେଲା, ସେଭଳିଆ ପିଲାମାନେ ଏଇଠି ଦେଖନ୍ତୁ ମ ପରେ ଯେଉଁ ବର୍ଗର ବର୍ଣ୍ଣ ଥାଏ ମୋ ସ୍ଥାନରେ ସେଇ ବର୍ଗର ପଞ୍ଚମ ବର୍ଣ୍ଣ ହୁଏ, କେମିତି? ଆଉ ସେଇ ଜାଗାର ବିକଳ୍ପରେ ମରେ ଅନୁସାର ଲାଗେ, ସମଯୁକ୍ତ ଚୟ ସଞ୍ଚୟ, ସମଯୁକ୍ତ ଜୟ ସଞ୍ଜୟ, ଆପଣ ଏ ସଞ୍ଚୟ ବି କରିପାରିବେ ନହେଲେ ଏମିତି ଅନୁସାର ଦେଇକି ସଞ୍ଜୟ ଲେଖିପାରିବେ, ସମଯୁକ୍ତ ବାଦ ସମ୍ବାଦ ଇଏ ବି ହେଇପାରିବ ଇଏ ବି ହେଇପାରିବ, ସମଯୁକ୍ତ ଗ୍ରହ ସଂଗ୍ରହ, ସମଯୁକ୍ତ ବଳ ସମ୍ବଳ ଅନୁସାର ବି ଦେଇପାରିବେ, ମୋ ସ୍ଥାନରେ ସେଇ ବର୍ଗର ପଞ୍ଚମ ବର୍ଣ୍ଣ ହୁଏ, ବୁଝିହେଲା? ସେଭଳିଆ ପିଲାମାନେ ଆଉ କେତେକ ସୂତ୍ର ଦେଖିବା, ସମଯୁକ୍ତ ସାର କ'ଣ ଅଛି ପିଲାମାନେ, ସମଯୁକ୍ତ ସାର ସଂସାର, ସମଯୁକ୍ତ ଶୋଧନ ସଂଶୋଧନ, ସମଯୁକ୍ତ ରକ୍ଷଣ ସଂରକ୍ଷଣ, ସମଯୁକ୍ତ ହତି ସଂହତି, ମୋ ପରେ ଅବର୍ଗୀୟ ବର୍ଣ୍ଣ ଥିଲେ ମୋ ସ୍ଥାନରେ ଅନୁସାର ହୁଏ। ଏଇ ମୋ ପରେ ଦେଖନ୍ତୁ ଦନ୍ତେଶ ଅଛି, ମୋ ପରେ ତାଲବେଶ ଅଛି, ଏମାନେ ସବୁ ଅବର୍ଗୀୟ ଯେତେବେଳେ ରହିଥିବ ବର୍ଣ୍ଣ, ମୋ ପରେ ର ଅଛି, ମୋ ପରେ ହ ଅଛି, ତେଣୁ ଏଇଭଳିଆ ଜାଗାରେ ଥିଲେ ମୋ ସ୍ଥାନରେ ଅନୁସାର ହୁଏ, ସଂରକ୍ଷଣ ସଂଶୋଧନ ସଂସାର, ବୁଝି ହେଉଛି? ସେଭଳିଆ ପିଲାମାନେ ଆଉ କେତେକ ଦେଖନ୍ତୁ, ତୁଷ ଯୁକ୍ତ ତ ତୁଷ୍ଟ, ସସ ଯୁକ୍ତ ତ
सस युक्त थ लगे षष्ठ सीस युक्त त शिष्ट तमें तालवेश परे जेतोले त थिले त स्थान रे ट हि जीवो एवं थ थिले थ स्थान रे ठ हि जीवो एटी देखंतु स मुदनेश परे पिला माने कोन थिला सॉरी पिला माने एटा मुदनेश मुदनेश परे त थिले मुदनेश परे त थिले ई त जगह रे ट लागि गला तुस युक्त त तुष्ट सेबला थ थिले मुदनेश परे ठ हि जीवो सस युक्त थ षष्ठ क्लियर पिला माने व्यंजन मन बुझी होउची जानी परचंती आपण या दुरु निश्चित या को जदि प्रैक्टिस करूचंती परीक्षा रे क्वेश्चन पाइबे पिला माने आउ केतक देखि दियंतु व्यंजन संधि रे सम युक्त कृति संस्कृति परियुक्त कार परिष्कार एटा पिला माने भलो जानिबा दिकर परियुक्त कार ता माने सम आउ परि उपसर्ग परे जदि क्रु धातु निष्कन कार बा कृति करण प्रभुति पद रहिले स वर्णर आगमन हुए एवं ता परवर्ती वर्ण सहित युक्त हुए स्थल विशेष रे स दंतेश मुदनेश तोभिति अनुजाई मुदनेश रे परिणत हुए देखंतु परियुक्त कार परिष्कार समयुक्त कार संसार बुझी होउजी तापर पिला माने आपत युक्त काल जेतले द बा ध परे क ख प फ स एमिति आसीबो ताले आपण कोनोसी भी गुटिए वर्ण एमान भितु रहिले जोटा आपण गार मारिली ताले आपण को द रे हळंत बा ध त रे परिणत हिजिबो कोन हिजिबो त किमिति आपत युक्त काल एडी द थिला तापर क आसिला आपत काल त हेगला देखिले तद युक्त पर तत्पर खुद युक्त पिपासा खुद पिपासा जानी होउजी सेवळा पिला माने अनुयुक्त छेद आ गोटे फर्मूला छ परे जदि छ परे पूर्व पदर अंतस्थित स्वर बने चर आगमन हुए केमिति ए च परवर्ती आपण छ मिसी गले द्वितीय छ हो जाए केमि देखंतु अनुयुक्त छेद न परे एथि छ आसीछि अनुच्छेद परियुक्त छेद परिच्छेद द्वितीय छ होइछि बी युक्त छेद विच्छेद आ युक्त छादन आच्छादन बुझि होउछि क्लियर पिला माने ये जेतिक आपनको संधि कहली ये आपनकर टाइप 2 रे थिला द्वितीय रे आपन स्वर संधि प्रथमे जानिले एटा थिला व्यंजन संधि चालंत एबे जानिबा बी सर्ग संधि बी सर्ग संधि कोन पिला माने देखंतु लक्ष्य करंतु प्रातर प्रातः आवाजटा सबले पिला माने बी सर्गर गोटे रूप होची आपनको सबले ह रे आवाज आसीबो कोन आसीबो निरीक्षण नि युक्त ईक्षण सबले आपनको कोन आसीबो ह र आवाज आसीबो तेणु पूर्व पदर शेषरे थिबा तार जदि संज्ञा कहिबा पूर्व पदर शेषरे थिबा बी सर्ग सहित परप्रद प्रथम रे थिबा स्वर वर्ण बा व्यंजन वर्णर मिलन हेले बी सर्ग सृष्टि हुए चालंतु बी सर्गर विभिन्न प्रकार रूप देखिबा प्रथम रूप नभ युक्त बी सर्ग परे च बा छ थिले प्रथम रूप बी सर्ग स्थान रे तालवेश हुए केमिति नभ युक्त चर नभश्चर देखंतु तालवेश होला नि युक्त चय निश्चय दुह युक्त चिंता दुश्चिंता शिरह युक्त छेद शिरच्छेद तालवेश होउची पिला माने सेभळिया जदि बी सर्ग परे ट बा ठ रहउची पिला माने ताले बी सर्ग तान रे मुदनेश होई जीवो केमिति धनु युक्त टंकार धनुष टंकार एडि बी सर्ग परे कोन अछि ट बा ठ थिले बी सर्ग परे ट एई बी सर्ग रे ट मिसिले से मुदनेश रे ट स्ट ए नष्ट कष्ट एई उच्चारण पेला माने स्ट होई जीवो तेणु धनु युक्त टंकार कोन हेगला धनुष टंकार बुझी होउची पिला माने मन मनह युक्त ताप मनस्ताप दुह युक्त तर दुस्तर ता माने बी सर्ग परे आपण मानकर जदि त बा थ थिले बी सर्ग स्थान रे दंतेश हुए दुह युक्त तर दुस्तर मनह युक्त ताप मनस्ताप एटी सब दंतेश होइछि ना नाही पिला माने दुस्तर मनस्ताप बुझि होउछि चालंतु नेक्स्ट किछि देखिबा चलंतु पिलामान देखिबा पिलामान आउ गोटे कथा मन रखिथिबे अघोषित ध्वनि जो आपणकर च फ एटा थिले आपण दुर्युक्त चिंता आपण दुर्चिंता कहिबेनि से जगह काहीँकि दुश्चिंता हला ना च गोटे हला अघोषित ध्वनि बुझिला पिलामान ओके देखिबा किछिटा जोटा व्यतिक्रम मु आपणकु कहिदेबि शिरह युक्त व्यथा शिरो व्यथा एटी तो केते क्वेश्चन अछि देखंतु एटी आपणकु ये पाँच ए पाँचटा पाँच एटी दसटा क्वेश्चन आपण पाइले एटा ही क्वेश्चन मनोयुक्त जोग मनोजोग
ততঃ যুক্ত অধিক তত্ত্বধিক তা মানে স্বরূপী বিসর্গ পরে অ থিলে বর্গর তৃতীয় চতুর্থ পঞ্চম বর্ণ কিংবা জ র ল ব হ থিলে বিসর্গ স্থানরে ও হুয়ে। অধ যুক্ত গতি অধগতি, তেজ যুক্ত ময় তেজোময় মনঃ যুক্ত রঞ্জন মনোরঞ্জন, বয় যুক্ত বৃদ্ধি বয় বৃদ্ধি, মনঃ যুক্ত হর মনোহর, মনঃ যুক্ত বাঞ্ছা মনোবাঞ্ছা। এই মানুষ হি মনে রাখতু আপনার যদি পড়ি মনে রাখিপারে তাহলে আহরি সুন্দর পিলা মানে সেভাবে র রূপী বিসর্গ পরে যদি স্বরবর্ণ বর্গর তৃতীয় চতুর্থ পঞ্চম বর্ণ মানে কোটা জ র ল ব হ থিলে বিসর্গ স্থানরে র হুয়ে। কেমিতি পিলা মানে বিসর্গ স্থান র হচ্ছে দেখন্তু পুনঃযুক্ত অপি পুনরপি, পুনঃযুক্ত মূষিক পুনমূর্ষিক, নিযুক্ত জন নির্জন, দুঃযুক্ত গতি দুর্গতি, ধনুযুক্ত বিদ্যা ধনুর্বিদ্যা, স্বযুক্ত গত স্বর্গত। এটা গোটে ভালো আউ মুহুযুক্ত মুহু মুহু, এটা গোটে পিলা মানে দেখন্তু মুহুযুক্ত মুহু কোন হলা মুহুর মুহু, এই মুহু মু রেফ লাগিছে পিলা মানে এটি। পুনঃযুক্ত আগমন পুনরাগমন, অন্তর্দাহ অন্তযুক্ত দাহ, নির্দেশ নিযুক্ত দেশ, নির্লোভ এটা বি আসিব নির্লোভ নিযুক্ত লোভ, কাহিঁকি না রু রূপী বিসর্গ পরে আপন মানকর স্বরবর্ণর লাগু বর্গর তৃতীয় চতুর্থ পঞ্চম বর্ণ নহলে জ র ল ব হ থিলে এটি ল অছি নির্লোভ অন্তযুক্ত হিত অন্তর্হিত, এটি পিলা মানে হ অছি এটি কইথিলে আপনকু ফর্মুলারে, নিযুক্ত ধন নির্ধন, আয়ুযুক্ত বেদ আয়ুর্বেদ, তা মানে এটি বিসর্গ জায়গার আপন মানকর র হুয়ে। বুঝি হেলা পিলা মানে জানি হেলা। তারপরে পিলা মানে দেখন্তু র রূপী বিসর্গ পরে র থিলে বিসর্গ থিবা র র লোপ হুয়ে এবং বিসর্গ পূর্ববর্তী স্বরর দীর্ঘ হুয়ে। কেমিতি নিযুক্ত রস নিরস, চক্ষুযুক্ত রোগ চক্ষু রোগ, নিযুক্ত রব নিরব। বুঝি হেলা। আর বিসর্গ পরে পিলা মানে অ ভিন্ন অন্য স্বরবর্ণ থিলে বিসর্গ মধ্যে লোপ পাই যায় আর বিসর্গ রইবনি। এই যোগ দেখন্তু অতযুক্ত এব খালি হয়ে গেল অতএব বিসর্গ রইলানি, মনযুক্ত কামনা মনযুক্ত কামনা এটি কোন হয়ে যাবে পিলা মানে মনস্কামনা, নিযুক্ত ফল নিষ্ফল, নিযুক্ত পাপ নিষ্পাপ, ধনুযুক্ত পানি ধনুষ্পাণি, নমযুক্ত কার নমস্কার, পুরহযুক্ত কার পুরস্কার। পিলা মানে এটি কোন হয়েছি না বিসর্গ পরে যদি ক প বা ফ আদি থিলে বিসর্গ স্থানরে সরে হলন্ত হুয়ে আউ এই স্থল বিশেষরে এই সর যে হলন্তটা স্তত্ত্ববিধি অনুসারে মুদনেশ হয়ে যায়। এইটি দেখন্তু মুদনেশ কেমিতি হয়েছি নিষ্পাপ নিষ্ফল ধনুষ ধনুপাণি ধনুষ্পাণি এটি মুদনেশ হয়ে যাইছি না নাই। বুঝি হেলা পিলা মানে আপন মানে যদি ভালো ভাবে এইটাকে শুনিথিবে মু যেতিকি সন্ধি সবু পড়িছি আপন মানে নিশ্চিত এ সন্ধি কু আপন ক্লিয়ার করি পারিবে, আপন গোটে খাতারে বি নোটস করিকি এ সন্ধি গুড়াকু যদি থরে থরে খালি দেখি দেবে নিশ্চিত আপন এক্সাম রে সন্ধি করি পারিবে। যদি এই ভিডিওটি আপন মানকু ভালো লাগিছি নিশ্চিত এই চ্যানেলটি কু সাবস্ক্রাইব করে রাখন্তু, মু আপনকু ইয়ার অপকমিং পার্ট রে কিছু কোশ্চেন বি নেই কেসিবি আপন মানে অ্যানসার দেবে কারণ মু সবু পড়াই দেইছি এই চ্যাপ্টর রে। আউ যদি আপন অলগা কম্পিটিটিভ প্রিপেয়ার হেউতিবে ভিডিও দেখিবাকু চাহুছন্তি তাহলে মোর ইউট্যুব চ্যানেলর প্লে লিস্টিকে যাইকি আপন ম্যাথ কম্পিউটর সাইন্স করেন্ট আফেয়ার বিভিন্ন বিভিন্ন চ্যাপ্টার ওয়াইজ ভিডিও পাইপারে। তেণু ভিডিওটিকে নিশ্চিত লাইক করন্তু শেয়ার করন্তু এবং চ্যানেলটিকে সাবস্ক্রাইব করে নিয়ন্তু। থ্যাংক ইউ, গড ব্লেস ইউ।